se aplauso. Acabar aquí. ओडिशार बेकारी समस्या दूर करी शिक्षित युवक युवती मानंकु रोजगारक्षम करिबारे दीर्घ 20 वर्षर मार्केटिंग अनुष्ठान ग्लोबल एंडको तरफरु कटकर जणे उद्योगी फल व्यवसायी तथा समाजसेवी राजकुमार साहूंकु संबर्धित करा जायछि। श्री साहू अतीतरे ग्लोबल एंडकोरु आरंभ करी अनेक सरकारी बेसरकारी संस्थारे बेकार शिक्षित युवक युवती मानंकु नियुक्ति देबा सहित सेमानक परिवाररे हस फुटाई पारिछन्ति। केवल सेतिक नुहे छत्रबजार थिबा निजर फल व्यवसाय रे 20 रु 30 लोकंकु रोजगारक्षम कराई परिछन्ति। तांकर ए प्रयास आगुकु जारी रहिबो बोली समाजसेवी राजकुमार साहू प्रकाश करिछन्ति। राजकुमार बाबू जी जहाकु के आज हम संबोधना करू तांकर अवदान हमर ए ग्लोबल कंपनी जेते दिन रु आरंभ होलेनी बहुत बेकार शिक्षित युवक युवती को आनी के हम सत्रे रखिछन्ति जा फल रे कि हमें तांकु रोजगारक्षम करि पारिछु। ଆଉ ଆଜି ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇକି ବହୁତ ହଜାର ହଜାର ପିଲା ନିଜ ଗୋଡ଼ରେ ଛିଡ଼ା ହେଇକି ନିଜ ଫ୍ୟାମିଲି ପରିପୋଷଣ କରୁଛନ୍ତି। ଯେଉଁ ତାଙ୍କର ଏଇ ପ୍ରଚେଷ୍ଟା ଯେଉଁ ବେକାରୀମାନଙ୍କୁ ଆଣିକରି କର୍ମ ନିଯୁକ୍ତି ଦେବାର ତାଙ୍କର ଏଇ ପ୍ରଚେଷ୍ଟା ଯୋଗୁଁ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧନା କଲୁ ଏବଂ ଆକୁ ତାଙ୍କର ଏଇ ଇଏଟା ଲାଗିକି ରହିବ ବୋଲି ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧନା କଲୁ। ଏବଂ ସେ ବି ଜଣେ ଯୁବ ଉଦ୍ୟୋଗୀ, ତାଙ୍କର ବି ଗୋଟେ ଫଳ ଗୋଦାମ ଅଛି, ସେ ଅଲ୍ ଓଡ଼ିଶା ବହୁତ ପିଲାଙ୍କୁ ବହୁତ ଲୋକଙ୍କୁ ରୋଜଗାର ଦେଉଛନ୍ତି। ତାଙ୍କର ଏଇ ବେକାରୀ ସମସ୍ୟା ଦୂର କରିବାର ଯେଉଁ ପ୍ରୟାସ ତାକୁ ଆମେ ଭୁରି ଭୁରି ପ୍ରଶଂସା କରିବା ସହିତ ଆଜି ବାଧ୍ୟ ହୋଇକି ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମନ ବଳେ ବହୁତ ଖୁସି ଅଛି ମୁଁ ଯେହେତୁ କି ମୋତେ ଆମର ହିମାଂଶୁ ବାବୁ ଯେଉଁଟା ମୋତେ ଆଜି ସମ୍ମାନିତ କରିଛନ୍ତି ଯେଉଁଥିପାଇଁ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଇ ଯେଉଁ ବେକାରୀ ସମସ୍ୟା ଦୂର କରିବା ପାଇଁ ଯେତିକି ଯାହା ଯାହା କରିଛି କି ଯାହା କରିଆସୁଛି ସେଟା ମୋ ଆତ୍ମାକୁ ବହୁତ ଖୁସି ଲାଗେ। ମୁଁ ସେଇଟା ମୁଁ ନିଜ ଖୁସି ପାଇଁ ବା କରେ, ଏଇଟା ମୁଁ ବାଧ୍ୟରେ କରେ। ଆଉ ଏ ସମସ୍ୟା ପାଇଁ ମୁଁ ସବୁଦିନ ପାଇଁ ଲାଗିଛି, ସବୁଦିନ ପାଇଁ ଲାଗି ରହିବି, ଏଇଟା ମୋ ଜାରି ରହିବ ସବୁଦିନ ପାଇଁ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ। କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶା ପ୍ଲସ୍।